ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏଠି ପରି ଆପଣମାନଙ୍କୁ ନମସ୍କାର କରୁଛି, ହାଏ ବି କରୁଛି। ମୋର ରୋଷେଇ ଭାତ ସରିଯାଇଥିଲା ଆଉ ମୁଁ ଚିକେନ୍ କଷାଟା କରିଦେଇଥିଲି। ଖାଲି ଚିକେନ୍କୁ ଅପେକ୍ଷା କରିକି ଥିଲି, କାରଣ ପୁରା ସକାଳୁ ସକାଳୁ ଚିକେନ୍ ଦୋକାନ ଫିଟିଲେ ହିଁ ଚିକେନ୍ ଆସେ। ଏଠି ଚିକେନ୍ ଆସିଯାଇଛି ଆଉ ମୁଁ ଚିକେନ୍ ଆଳୁ ପକେଇକି କଷେଇବା ଆରମ୍ଭ କରିଦେଇଛି। ଯଦି ଜଲ୍ଦି ଜଲ୍ଦି ନ କରିବି, ମୋତେ 8ଟା ଭିତରେ ହେବନି, ସିଝିବନି ଚିକେନ୍। ସେଥିପାଇଁ ଏଠି ଦେଖନ୍ତୁ, ଚିକେନ୍ ସିଝି ଆସିଲାଣି। ହାଇ ଫ୍ଲେମ୍ରେ କଷାଏ, ସେଥିପାଇଁ ଚିକେନ୍ ଜଲ୍ଦି ସିଝି ଯାଇଥିଲା। ଏଠି ମୁଁ ଝିଅର ବି ଖାଇବା ଏପଟେ ରେଡ଼ି କରିଦେଉଛି। ଆଉ ଏଠି ଝିଅ ହଇରାଣ କରେ ବୋଲି ମୁଁ ତାକୁ ତା ବ୍ରସ୍ଟା ଧରେଇ ଦେଇଛି, ଯେଉଁଥିରେ କି ସେ ସେଥିରେ ବିଜି ରହିଲେ ମୋତେ ରୋଷେଇ କରିବାକୁ ସୁବିଧା ହେବ। ତ ଏଇଠି ମୋ ଚିକେନ୍ କଷା। ଏଇଠି ଆଜି ପଖାଳ ଥିଲା। ପଖାଳକୁ ଚିକେନ୍ କଷା ଭଲ ଲାଗେ ଖାଇବାକୁ। ତ ପଖାଳ ଟିକେ ଥିଲା, ସେଥିପାଇଁ ଖୁସି ଲାଗୁଛି। ତ ଏଥିରେ ମୁଁ ଚିକେନ୍ ଝୋଳ ବାଢ଼ି ଦେଉଛି। ଗୋଟେକରେ ଆଜି ଚିକେନ୍ ଝୋଳ ଦେବି ଆଉ ଗୋଟେରେ କଷା ଦେବି। ଏଥିରେ ଦେଖନ୍ତୁ, ମୁଁ କଷା ବି ବାଢ଼ି ଦେଉଛି। ଆଉ ଖାଲି ଚିକେନ୍ ଝୋଳ ବି ଆମକୁ ଭଲ ଲାଗିବନି, ସେଥିପାଇଁ ଟିକେ କଷା ବି ଦେଉଛି। ଆଜି ଆମର ଆଉ କିଛି ହେଇନଥିଲା, ଖାଲି ଚିକେନ୍ ହେଇଥିଲା ଆଉ ଟିକେ ଲେମ୍ବୁ, କାକୁଡ଼ି, ପିଆଜ ଥିଲା, ଆଉ କିଛି ନଥିଲା। ଏତିକି ହିଁ। ଆମର ତ ନନଭେଜ୍ ହେଲେ ଏମିତି ହିଁ ହୁଏ। ଖାଲି ନନଭେଜ୍ ହୁଏ ଆଉ ତା ସାଙ୍ଗକୁ ଟିକେ ସାଲାଡ଼ ହୁଏ ଆଉ ପାମ୍ପଡ଼ ହୁଏ। ତ ମୁଁ ଦେଇଦେଇଛି, ଟିଫିନ୍ ପ୍ୟାକ୍ କରିଦେଇଛି ଆଉ ଟିକେ ଲେମ୍ବୁ, କାକୁଡ଼ି, ପିଆଜ ବି ଦେଇ ଦେଇଥିଲି। ଆଉ ଏପଟେ ପରି ବାହାରି ପଡ଼ିଛି ତା ବାପାଙ୍କ ସାଙ୍ଗରେ ଯିବ ବୋଲି। ମାନେ ଗଲାବେଳକୁ ସେ ବାଟାଏ ଦେଖନ୍ତୁ, କାଖ ବୋଲି କ'ଣ ହେଉଛି। ତ କାଖ ହେଇକି ସେଇ ଡୋର୍ ସାମ୍ନାକୁ ଯାଏ। ତ ଏପଟେ ବି ତାକୁ ବାଟେଇ ଦେଉଛୁ ଆମେ। ଝିଅ କାଖ ହେଇଛି, ଟିକେ ଗେଲା ହେଉଛି। ଗେଲା ହେଇକି ସାରିଲା ପରେ ମୁଁ ତାକୁ ଆଣିବି ଭାରି। ଆମେ ଏପଟ ବାଲକୋନିରେ ଦେଖିବୁ। ତ ଇଏ ତାଙ୍କ ମୁଦିଟା ଛାଡ଼ି ଯାଇଥିଲେ ଆଉ ଚଷମାଟା ଛାଡ଼ି ଯାଇଥିଲେ, ମୁଁ ଦେଇଦେଉଛି। ଆମେ ଏପଟେ ବାହାରି ଆସିଛୁ ବାଲକୋନିରେ ଟାଟା ବାଏ ବାଏ କରିବା ପାଇଁ। ଏଟା ହେଉଛି ଆମ ନିତିଦିନିଆ କାମ। ଏଇଠି ଝିଅ ଡେଲି ଦେଖିବ, ଏପଟେ ବାଟେଇକି ଆସିବ, ଏପଟେ ହିଁ ଦେଖିବ। ଦେଖନ୍ତୁ, ଜଲ୍ଦି ଜଲ୍ଦି ଯାଉଛନ୍ତି, କାରଣ ଟାଇମ୍ ହେଇଯାଉଛି। ସମସ୍ତେ ବାହାରି ପଡ଼ିଲେଣି ଡ୍ୟୁଟି, ଜଣକ ପରେ ଜଣେ। ତ ଏଠି ମୁଁ ଆଜି ମ୍ୟାଟ୍କୁ ଯେଉଁ ପ୍ରୋଟେକ୍ଟରଟା ସଫା କରିଥିଲି, ମ୍ୟାଟ୍ରସ୍ ପ୍ରୋଟେକ୍ଟର। କିନ୍ତୁ ଇନ୍ଦ୍ର ଦେବତାଙ୍କର ଆଜି ମୋ ଉପରେ ରାଗ ଥିଲା, ସେଥିପାଇଁ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଏ ମ୍ୟାଟ୍ ତ ଆଜି ଶୁଖିବନି। ମୋତେ ବହୁତ ହଇରାଣ ହେବାକୁ ପଡ଼ିଥିଲା। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ହଁ, ଲୁଗାପଟା ହେଇଥିଲେ ସେ ଫ୍ୟାନ୍ରେ ଶୁଖିଯିବ, କିନ୍ତୁ ଏଇ ମ୍ୟାଟ୍ଟା ଆଜି ଶୁଖିବନି। ବହୁତ ହଇରାଣ ମୋତେ ହେବାକୁ ପଡ଼ିଲା ଆଜି ସଫା କରିକି। ଯାହା ହଉ, ଖରା ପୁଣି ଆସିଥିଲା। ଟିକେ ସମୟ ଖରା ଆସିଥିଲା, ଶୁଖି ଯାଇଥିଲା ମ୍ୟାଟ୍ଟା। ଏଠି ଦେଖନ୍ତୁ, ପରି ଖେଳୁଛି। ତାକୁ ମୁଁ ତା ଖେଳନା ଦେଇ ଦେଇକି ରୋଷେଇ ବସେଇ ଦେଇଥିଲି। ଇଏ ରାତିରେ ଥିଲା ଆମର ଅଣ୍ଡା। ଅଣ୍ଡା ଏଇଟା ଝିଅର ଅଣ୍ଡା ସିଝାଟା ଆଉ ଟିକେ ଚିକେନ୍ ବଳିଥିଲା। ଦିନର ଚିକେନ୍ ଟିକେ ବଳି ଯାଇଥିଲା। ଇଏ ଆମର ଅଣ୍ଡା ତରକାରୀର ଚାଲିଛି। ଅଣ୍ଡା ଭଜା କରିକି ମୁଁ ତରକାରୀ କରିବି ବୋଲି ଅଣ୍ଡା ଗୁଡ଼ାକୁ ଭାଜୁଛି। ଟିକେ ଲାଲ ଲାଲ କରିକି ଅଣ୍ଡା ଗୁଡ଼ା ଭାଜିଲେ ଭଲ ଲାଗେ। ଆଉ ଏପଟେ ଆଜି ଆମର ଅଣ୍ଡା ତରକାରୀକୁ ଭାତ ଆଉ ଏଇ ଯେଉଁ ଟିକେ ଚିକେନ୍ ଥିଲା। ଆଉ ଝିଅ ପାଇଁ ମୋତେ ପିଆଜିକି ରୁଟି କରିବାକୁ ପଡ଼ିନଥିଲା। ତା କ୍ଷୀରଟା